ମୁଁ ମନେ ମନେ ସେ ଭାବୁଛି ଆଉ କିଛି ଆରେ ସେ କେମିତି ହବ? ସମୟ ତ ମନା କରୁଛି, ସମୟ ଆଗ ସାଥ ଦେଉନାହିଁ। ତେଣୁ ସେଇ ସତ୍ୟ, ସେଇ ନିଷ୍ଠୁର ସତ୍ୟରେ ସେଇ ଭିତରେ ମତେ ଯିବାକୁ ହବ, ଆମ ସମସ୍ତଙ୍କୁ ଯିବାକୁ ହବ। ପୁଣି କାଲି କ'ଣ ହବ? ଆଜି ମୋର କାଲି ହବ। ହଉ, ଏବେ ଆମେ ସମସ୍ତେ କ୍ଳାନ୍ତ ଅନୁଭବ କଲେ। କଥା ତ କହିଲେ 33 ବର୍ଷର ସେ ଯେଉଁ ଲମ୍ବା ଯାତ୍ରାର ଅନୁଭୂତି ସେ ଏବେ ସରିବନି। ମୁଁ ତାକୁ ମଧ୍ୟ କହିବାକୁ ଚାହୁଁନି। ଅନୁଭୂତିକୁ ମୁଁ ନେଇ ବଞ୍ଚିବାକୁ ଚାହେଁ। ଅନୁଭୂତି ଏ ଯେଉଁ ଶେଷ ଜୀବନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ସ୍ମରଣୀୟ ହୋଇ ରହିବ। ଏକାନ୍ତରେ ବସିଥିଲା ବେଳେ ଯେବେ ମନେ ପଡ଼ିଯିବ